ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ମନ୍ତ୍ର ଜପ କର। ମୋ ମନ୍ତ୍ରରେ ବହୁତ ଶକ୍ତି ଅଛି। ତୁମ ମନରେ ଯେଉଁ ବି ମନ୍ତ୍ର ଆସୁଛି, ଭଲ ଲାଗୁଛି, ତୁମେ ସେ ମନ୍ତ୍ର ଜପ କର। ମୋର ଗାୟତ୍ରୀ ମନ୍ତ୍ର ଜପ କର, ନହେଲେ ହନୁମାନ ଚାଳିଶା ପାଠ କର, ନହେଲେ ମୋର କଷ୍ଟ ନିବାରଣ ମନ୍ତ୍ର ପାଠ କର। ହେଲେ ନିରନ୍ତର ଗୋଟେ ସେକେଣ୍ଡ ବି ସେ ମନ୍ତ୍ରକୁ ତୁମେ ଭୁଲିବନି ସନ୍ତାନ। ମୁଁ କହୁନି ତୁମେ ଗୋଟେ ଜାଗାରେ ବସିକି ମୋ ମନ୍ତ୍ରକୁ ଜପ କର। ତୁମେ କାମ କରିବା ଭିତରେ ବି ମୋ ମନ୍ତ୍ର ଜପ କରିପାରିବ, ରାସ୍ତାରେ ଚାଲିଲା ବେଳେ ବି ମୋ ମନ୍ତ୍ରକୁ ଜପ କରିପାରିବ। ମନ ଭିତରେ ଯେମିତି ମୋ ମନ୍ତ୍ର ଛଡ଼ା ଆଉ କିଛି ବି ନଥିବ ତୁମର ସନ୍ତାନ। ଧୀରେ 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 ତୁମେ ଯେତେବେଳେ ସବୁଦିନ ମନ୍ତ୍ର ଜପ କରିବାକୁ ଲାଗିବ, ତୁମ ଜୀବନ ପୁରା ପରିବର୍ତ୍ତନ ହେଇଯିବ। ତୁମ ଆତ୍ମା, ତୁମ ଶରୀର ସବୁ ପବିତ୍ର ହେଇଯିବ ସନ୍ତାନ। ଆଉ ତୁମେ ଇଚ୍ଛା କରୁଥିବା ଜିନିଷ ବହୁତ ଜଲ୍ଦି ପ୍ରାପ୍ତ କରିବ। ତୁମେ ଭଗବାନଙ୍କ ପାଖକୁ ବି ଯାଇପାରିବ, ଭଗବାନଙ୍କ ନିଜର ହେଇପାରିବ। ତୁମେ ସବୁବେଳେ ମୋତେ ପ୍ରଶ୍ନ କରୁଛ କି ବାବା, କିଛି ଭକ୍ତ ଅଛନ୍ତି, ତୁମେ ତାଙ୍କୁ ଦର୍ଶନ ଦେଉଛ, ତାଙ୍କୁ ପାଖକୁ ଡାକୁଛ, ଶିରିଡ଼ିକୁ ଡାକୁଛ, ତାହେଲେ ମୋତେ କାହିଁକି ଡାକୁନା ସନ୍ତାନ? ସେଥିଲାଗି ମୁଁ ତୁମକୁ ଏଇ ଛୋଟିଆ ମାର୍ଗଟିଏ ଦେଉଛି। ଏଥିରେ କିଛି ପଇସା ଖର୍ଚ୍ଚ ହେବନି, କାହା ପାଖକୁ ବି ଯିବାକୁ ପଡ଼ିବନି। ତୁମ ମନ ଭିତରେ ତୁମେ ସବୁବେଳେ ମନ୍ତ୍ର ଜପ କର। ଧୀରେ ଧୀରେ ତୁମେ ବହୁତ ଶକ୍ତିଶାଳୀ ହେଇଯିବ ସନ୍ତାନ। ଆଉ ଗୋଟେ ଉର୍ଜା ତୁମ ଭିତରୁ ବାହାରିବ, ତୁମକୁ ଯିଏ ବି ଦେଖିବ ସିଏ ଖୁସି ଆଉ ଆନନ୍ଦ ପ୍ରାପ୍ତ କରିବ ସନ୍ତାନ। କାହିଁକି ନା ତୁମେ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ନିଜର କରିନେଇଛ। ସେଥିଲାଗି ମୋ କଥା ରଖିବ ନା ସନ୍ତାନ? ତୁମେ ସବୁଦିନ ମନ୍ତ୍ର ଜପ କର, ଦେଖିବ ତୁମ ଶରୀରର କୌଣସି ରୋଗ ରହିବନି, ତୁମେ ପୁରା ସୁସ୍ଥ ହେଇଯିବ ସନ୍ତାନ। ମୋ କଥା ଉପରେ ଧ୍ୟାନ ଦିଅ, ତୁମ ଜୀବନ ପୁରା ପରିବର୍ତ୍ତନ ହେଇଯିବ। ବେଶୀ ଦିନ ତୁମ ଜୀବନରେ ଦୁଃଖ, କଷ୍ଟ, ରୋଗ କିଛି ବି ରହିବନି। ଥରେ ମୋ ଉପରେ ଭରସା କରି ମୋ ମନ୍ତ୍ରକୁ ଜପ କର ସନ୍ତାନ। ତୁମେ ଚାକିରି ସମସ୍ୟାକୁ ନେଇକି ବହୁତ ଅସୁବିଧାରେ ଅଛ, ନିଜକୁ ନିଜ ବହୁତ କଷ୍ଟ ବି ପାଉଛ। ଏଇ ମନ୍ତ୍ର ଜପ ଦ୍ୱାରା ତୁମର ଚାକିରି ସମସ୍ୟା ବି ଦୂର ହେଇଯିବ। ତୁମେ ମୋ ପାଖକୁ ଶିରିଡ଼ି ବି ଆସିବ, ବହୁତ କିଛି ପରିବର୍ତ୍ତନ ହେଇଯିବ ସନ୍ତାନ। ସବୁବେଳେ ଭଲ ଭାବନା ମନରେ ରଖ, ସବୁବେଳେ ମନ୍ତ୍ର ଜପ କର ବିଶ୍ୱାସର ସହିତ। ଖାଲି ଜପ କଲେ ତ ହେବନି, ଗୋଟେ ବିଶ୍ୱାସ ଥିବା ଦରକାର। ମନରେ କୌଣସି ଲୋଭ, ମୋହ, ମାୟା, ହିଂସା, ଅହଙ୍କାର କିଛି ବି ରଖିବନି, ଖାଲି ମନ୍ତ୍ର ଜପ କରିବ। ଦେଖିବ ତୁମ ଜୀବନକୁ ତୁମ ବାବା କେମିତି ପରିବର୍ତ୍ତନ କରିବେ ସନ୍ତାନ। ଯେଉଁମାନେ ତୁମକୁ ଦେଖି ହସୁଥିଲେ, ଉପହାସ କରୁଥିଲେ, ବହୁତ କିଛି କଥା କହୁଥିଲେ, ଆଉ ତୁମକୁ ବହୁତ କଷ୍ଟ ହେଉଥିଲା, ସେ କଷ୍ଟ ଆଉ ବେଶୀ ଦିନ ରହିବନି। ଏବେ ତୁମର ସୁଖ ଶାନ୍ତି ସେମାନେ ଦେଖି ସିଏ କଷ୍ଟ ଅନୁଭବ କରିବେ। କିନ୍ତୁ ତୁମକୁ ମୋ ଉପରେ ଭରସା ରଖି ମୋର ମନ୍ତ୍ର ତ ଜପ କରିବାକୁ ପଡ଼ିବ ସନ୍ତାନ। କିଛି ନହେଲେ ସାଇ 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 ନିରନ୍ତର ଜପ କର। ମୁଁ ତୁମର ସମସ୍ତ ପାପକୁ ନଷ୍ଟ କରିଦେବି ଆଉ ତୁମକୁ ସୁଖ ପ୍ରଦାନ କରିବି।